ବନ୍ଧୁଗଣ ନମସ୍କାର। ମୁଁ ଡାକ୍ତର ସୁଧାଂଶୁବାଳା ପାଣିଗ୍ରାହୀ। ଆଜି ଆମର ରାଜ୍ୟସ୍ତରୀୟ ଷାଣ୍ମାସିକ ବନ୍ଦନା ପତ୍ରିକାର ଗୋଟେ କବିତା ଆପଣମାନଙ୍କୁ ପହଞ୍ଚଉଛି। ଭାବୁଛି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଆମେ ଯେମିତି ଜାଣିଛେ ଯେ ଭାବର ପ୍ରକାଶ ହେଉଛି ଭାଷା, ଆଉ ଆମେ ଭାବ ପ୍ରକାଶର ମାଧ୍ୟମକୁ ଜାଣିଛେ ଭାଷା ହିସାବରେ। ଯେଉଁମାନଙ୍କର ଭାଷା ନାହିଁ ସେମାନେ ଅମଣିଷ, ତାଙ୍କୁ ମଣିଷ କୁହାଯାଏ ନାହିଁ। ଏହି କାରଣରୁ ପୃଥିବୀରେ ମଣିଷ ହେଉଛି ଭାଗ୍ୟବାନ। ଆମେ ଯେମିତି କୁହନ୍ତି କି ମାନେ ମଣିଷ ସବୁ ଜିନିଷର ସବୁଥିରେ ହେଉଛି ସବୁଥିର ଅଧିକାରୀ ଭଗବାନ ବନେଇଛନ୍ତି ମଣିଷକୁ। ମାନବେତର ଜୀବ ସେମାନଙ୍କ ଭାବକୁ ବିଭିନ୍ନ ସଂକେତ ତଥା ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲେ ହେଁ ତାହାକୁ ଯଥାର୍ଥରେ ଭାଷା କହିପାରିବା ନାହିଁ କିମ୍ବା କୁହାଯାଇପାରିବ ନାହିଁ। କାହିଁକି ନା ମଣିଷ ଜୀବନରେ ଦୁଇଟି କାରଣରୁ ଭାଷାର ଉପଯୋଗିତା ରହିଛି। ପ୍ରଥମ ହେଲା ତା'ର ପ୍ରାଥମିକ ଚିନ୍ତାଟି ଭାଷା ମାଧ୍ୟମରେ ସାଧିତ ହେବା। ମଣିଷ ଯାହା ଗୋଟେ ଥଟ୍ ପ୍ରୋସେସ୍ ଭିତରେ ମଣିଷର ଆସେ, ମଣିଷ ଯେଉଁଟା ଥଟ୍ କରେ, ମଣିଷ ଯେଉଁଟା ଚିନ୍ତା କରେ, ସେଇଟା ହିଁ ତା'ର ଭାଷାର ପ୍ରଥମତଃ ରୂପ ନେଇଥାଏ। ଅର୍ଥାତ୍ ପ୍ରତ୍ୟେକ ମଣିଷ ନିଜ ମାତୃଭାଷାଟାକୁ ପ୍ରଥମେ ଚିନ୍ତା କରିଥାଏ। ଆଉ ଦ୍ୱିତୀୟଟା ହେଲା ତା'ର ଭାବନା, ସେ ଯାହା ଭାବିଥାଏ ତା'ର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବାଟା ହେଲା ଭାଷାର ଦ୍ୱିତୀୟ ପ୍ରକାର ଭେଦ। ତ ତେଣୁ ମଣିଷ ଜୀବନରେ ଭାଷାର ଉପଯୋଗିତା ଯେପରି ଅକଳନୀୟ, ସେହିପରି ତା'ର ଆବଶ୍ୟକତା ମଧ୍ୟ ଅପରିହାର୍ଯ୍ୟ। ପ୍ରତ୍ୟେକ ଭାଷାର ଧ୍ୱନି ଗୁଡ଼ିକ ଉଚ୍ଚାରଣ ପଦ୍ଧତି ମଧ୍ୟ ଭିନ୍ନ ଏବଂ ଭାଷାର ପରିସର ଯଦି ଆମେ କହିବା ସେ ଏକ ବ୍ୟାପକ ଏବଂ ଏହା ଏକ ପ୍ରବାହମାନ ଧାରା। ତ ଆଶା କରୁଛି ଆମର ଏଇ ବନ୍ଦନା ଭାଷା ସାହିତ୍ୟ ମାଧ୍ୟମରେ ଆମେ ଯେଉଁ ପତ୍ରିକା ବହୁତ ସାରା କବିମାନଙ୍କର ଲେଖାକୁ ସଂଗୃହୀତ କରି ଏକ ସଂକଳନ କରିଛୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜିର ଯେଉଁ ଲେଖାଟି ମୁଁ ଆପଣ ଆପଣମାନଙ୍କ ପାଖରେ ପହଞ୍ଚେଇବି ପ୍ରୟାସ କରିଛି, ସେ ହେଲେ ଆମର ବିଶ୍ୱଜିତ ମହାନ୍ତି, ବାସୁକେରା ସାକ୍ଷୀଗୋପାଳ, ପୁରୀରୁ। ଆମର କବି ହେଲେ ବିଶ୍ୱଜିତ ମହାନ୍ତି, ସାକ୍ଷୀଗୋପାଳ, ପୁରୀ। ସେ ଲେଖିଛନ୍ତି ଆଶିଷ ଦିଅ ପ୍ରଭୁ। ତାଙ୍କ କବିତାଟିର ନାମ ହେଲା ଆଶିଷ ଦିଅ ପ୍ରଭୁ। ଜୀବନେ କିଛି ମାଗିନି ପ୍ରଭୁ ଏତିକି ମାଗେ ଖାଲି, ଜୀବନେ କିଛି ମାଗିନି ପ୍ରଭୁ ଏତିକି ମାଗେ ଖାଲି, ହାତରେ ମୋର ଶକତି ଭର ପାପକୁ ଯିବି ଭୁଲି। ଦୁଇ ପାଦ ମୋ ଆଗକୁ ବଢ଼ୁ ଖୁସିରେ ଯାଉ ଦିନ, ଦୁଇ ପାଦ ମୋ ଆଗକୁ ବଢ଼ୁ ଖୁସିରେ ଯାଉ ଦିନ, ଅନାଥଙ୍କର ହେବି ମୁଁ ସାହା ତାଙ୍କରି ଠାରେ ମନ, ଅନାଥଙ୍କର ହେବି ମୁଁ ସାହା ତାଙ୍କରି ଠାରେ ମନ। ସାରା ଦୁନିଆ ହେଉ ମୋ ଘର ଚଉଦିଗକୁ ମାଡ଼ି, ଜୀବନଟା ତ ପାଣି ଫୋଟକା ମାରଇ ଘଡ଼ ଘଡ଼ି। ସଭିଙ୍କ ମୁହଁରେ ଖୁସିରେ ହସ ଭାବିଲେ ଭାଳେ ମନ, ମାନବ ସେବା ଈଶ୍ୱର ଧର୍ମ ଗଢ଼ି ତୋଳିବା ଜୀବନ। ଭାରି ବଢ଼ିଆ ହେଇଛି, ଅତି ସୁନ୍ଦର କବିତା। ଜୀବନ ମୋର ସଫଳ ହେଉ ଆଶିଷ ଦିଅ ପ୍ରଭୁ, ଦୁଃଖୀ ରଙ୍କୀଙ୍କ ପଦ ରେଣୁରେ ମୃତ୍ୟୁଟି ମୋର ଲଭୁ। ଜୀବନ ମୋର ସଫଳ ହେଉ ଆଶିଷ ଦିଅ ପ୍ରଭୁ, ଦୁଃଖୀ ରଙ୍କୀଙ୍କ ପଦ ରେଣୁରେ ମୃତ୍ୟୁଟି ମୋର ଲଭୁ। ବାସୁକେରା ସାକ୍ଷୀଗୋପାଳ, ପୁରୀରୁ ବିଶ୍ୱଜିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏ କବିତା ଦେଇଛନ୍ତି। ଆଉ ଆମର ବନ୍ଦନା ମାଗାଜିନରେ ତାଙ୍କର କବିତା ସ୍ଥାନ ପାଇଛି। ତ ଆଜି ପାଇଁ ଏତିକି, ନେକ୍ସଟ ଦେଖିବା।